ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସ୍ମିତାସ୍ କୁକିଂ ପ୍ୟାସନ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୋୟାବଡ଼ିର ବହୁତ ହି ବଢ଼ିଆ ରେସିପିଟି ନେଇକି ଆସିଛି। ଆପଣମାନେ ତ ସୋୟାବିନ୍ରେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଆଜିର ରେସିପିଟି ଟିକେ ଅଲଗା। ଖାଇବାକୁ ଏକଦମ ଚଟପଟା, ପଖାଳ ହଉ କି ଗରମ ଭାତ ରୁଟି ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବନେଇବା ଯେତିକି ସହଜ, ତାଠୁ ଖାଇବାକୁ ବହୁତ ହି ଟେଷ୍ଟି। ତ ଏବେ ଯାକେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି, 2 ଗ୍ଲାସ୍ ପାଣି ନେଇଗଲି ଆଉ ସେଥିରେ ସ୍ୱାଦ ହିସାବରେ ଲୁଣ ପକେଇ ନେଲି। ତାପରେ ଏଇଠି ମୁଁ ସୋୟାବିନ୍ ନେଇଯାଇଛି, ସୋୟାବିନ୍ ପାଖାପାଖି ଏଇଠି 150 ଗ୍ରାମ୍ର ଅଛି, ଆପଣମାନେ ନିଜର ନିଡ଼ି ହିସାବରେ ସୋୟାବିନ୍ ନେଇଯିବେ। ସୋୟାବିନ୍ ପକେଇ ସାରିଲା ପରେ ଭଲ ଭାବରେ ତାକୁ ସ୍ପାଚୁଲାରେ ମିକ୍ସ କରିନିଅନ୍ତୁ, ଯାହାଫଳରେ କି ତା'ର ଉପର ଆଉ ତଳପଟ ସବୁଯାକ ଭଲ ଭାବରେ ବଏଲ୍ ହୋଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସୋୟାବଡ଼ି ଆମର ଭଲ ଭାବରେ ବଏଲ୍ ହୋଇଆସିଲାଣି। ଏହି ରେସିପିରେ ସୋୟାବଡ଼ିକୁ ଟିକେ ଅଧିକ ବଏଲ୍ କରିବେ, ଯାହାଫଳରେ କି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ସିଝି ଯାଇଛି। ଗୋଟିଏ କଣ୍ଟେନର୍କୁ ଟ୍ରାନ୍ସଫର୍ କରିଲା ପରେ ସେଇ ସେମ୍ କଡ଼େଇରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗ୍ୟାସ୍କୁ ଭଲ ଭାବରେ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ନେଇଗଲି। ତେଲକୁ ଭଲସେ ଗରମ କରିକି ଏଇଠି ମୁଁ ଗୋଟିଏ ଆଳୁ ନେଇଯାଇଛି। ଆଳୁକୁ ଏଇଠି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଳୁରେ ଲୁଣ ପକେଇ ନେବା ସ୍ୱାଦ ହିସାବରେ। ତାପରେ ଏଇଠି ଭଲ ଭାବରେ ଆଳୁକୁ ମିକ୍ସ କରିକି ଲିଡ଼୍କୁ କଭର୍ କରିନେବା। ଆଳୁକୁ ଏଇଠି ଆମେ 90% ବଏଲ୍ କରିନେବା, ଯାହାଫଳରେ କି ଆମକୁ ଆଗକୁ ଆଉ ବଏଲ୍ କରିବାକୁ ପଡ଼ିବ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁ କେତେ ହାଲକା ବ୍ରାଉନ୍ ହୋଇଆସିଲାଣି। ଆପଣମାନେ ଆଳୁକୁ ଏକଦମ ବଢ଼ିଆସେ ଯେମିତି ଦେଖାଯିବ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାକେ ଆଳୁକୁ ଭାଜି ନେବେ, ଯେମିତି ଟିକେ ଟିକେ ତେଲରେ ଏଇଟା ଲାଗିଯିବ କିନ୍ତୁ ପୋଡ଼ିବ ନାହିଁ, ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ମଝିରେ ପୁଣି ଥରେ ଲିଡ଼୍କୁ ବାହାର କରିକି ମିକ୍ସ କରିକି ପୁଣି ଥରେ ଲିଡ଼୍କୁ କଭର୍ କରିନେଲି। ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁ ବହୁତ ହି ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ଆକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏବେ ତ ଆପଣମାନେ ଦେଖିପାରୁଥିବେ ତେଲ ବଞ୍ଚିଯାଇଛି, ତ ଏଇ ତେଲରେ ଆମେ ସୋୟାବଡ଼ିକୁ ଭାଜି ନେବା। ତ ଏଇଠି ମୁଁ ସୋୟାବଡ଼ିକୁ କଡ଼େଇରେ ଛାଡ଼ି ନେଇଛି, ଏବେ ସ୍ପାଚୁଲାରେ ଟିକେ ଟିକେ ଦବେଇ ନେବେ, ଯାହାଫଳରେ କି ତା'ର ଏକ୍ସେସ୍ ପାଣି ଗୁଡ଼ାକ ମରିଯିବ। ଆଉ ସୋୟାବଡ଼ିରେ ପାଣି ରହିଗଲେ ବିଲକୁଲ ବି ଭଲ ଲାଗିନଥାଏ। ଯେତେବେଳେ ଆପଣମାନେ ସୋୟାବଡ଼ିରେ କୌଣସି ବି ତରକାରୀ ବନାଉଛନ୍ତି, ପ୍ରଥମେ ସୋୟାବଡ଼ିକୁ ଚୁପୁଡ଼ି ନିଅନ୍ତୁ, ଆଉ ତା'ପରେ ଭାଜିଲା ବେଳେ ମଝିରେ ମଝିରେ ସ୍ପାଚୁଲାରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ସୋୟାବଡ଼ିରୁ ପାଣି ମରିଯିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସୋୟାବଡ଼ିକୁ ଠିକ୍ ଏହିପରି ଭାବରେ ଭାଜିବେ, ଟିକେ ଟିକେ ବ୍ରାଉନ୍ କଲର୍ ଦେଖାଯିବ, ଆଉ ଟିକେ ଟିକେ ଲାଗି ଆସିଲେ ବହୁତ ବଢ଼ିଆ ଲାଗିବ। ଲାଗିବ ମାନେ ଏଇଟା ପୋଡ଼ିଲା ଭଳି ନାହିଁ, ଟିକେ ଟିକେ ବ୍ରାଉନ୍ କଲର୍ ଦେଖାହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସୋୟାବଡ଼ି ଭାଜିକି ଏକଦମ ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା, ଆଉ ସେଇ ସେମ୍ କଡ଼େଇରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ବା ମେନ୍ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ସବୁଯାକ ସୋୟାବଡ଼ିକୁ ବାହାର କରିନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିନିଅନ୍ତୁ, ଆଉ ସେଥିରେ 2 ଚାମଚ ଏମିତି ସୋରିଷ ତେଲ ନେଇଯାଆନ୍ତୁ। ତ ତେଲକୁ ଏଇଠି ଭଲ ଭାବରେ ଗରମ କରିସାରିଲା ପରେ ଏଥିରେ ଆମେ ଫୁଟଣ ଆଡ଼୍ କରିବା। ଫୁଟଣ ଏଇଠି ମୁଁ 1 ଚାମଚ ଫୁଟେଇ ନେବି। ତ ଏଇଠି ତେଲ ଗରମ ହୋଇଆସିଲାଣି, ମୁଁ 1 ଚାମଚ ଫୁଟଣ ଏଇଠି ନେଇଯାଇଛି। ଫୁଟଣକୁ ଏଇଠି ଫୁଟେଇ ସାରିଲା ପରେ 1 ଚାମଚ ଏଠି ରସୁଣ ଦେଇଦେବା। ତ ଏଇଠି ମୁଁ ରସୁଣକୁ ଗ୍ରେଟ୍ କରିକି ନେଇଛି, ଆପଣମାନେ ଚାହିଁଲେ ରସୁଣକୁ କୁଟିକି ନେଇପାରିବେ। ତାପରେ 1 ଚାମଚ ଏଇଠି ଅଦା ଗ୍ରେଟ୍ କରିକି ନେଇଯାଇଛି, ଆପଣମାନେ ସେମ୍ ଅଦାକୁ ଛୋଟ ଛୋଟ ପିସ୍ କରନ୍ତୁ, ନହେଲେ ଏହାକୁ କୁଟିକି ନେଇଯାଆନ୍ତୁ। ତ ଭଲ ଭାବରେ ଏଇସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଥିରେ କିଛି ଭୃଷଙ୍ଗ ପତ୍ର ପକେଇ ନେବା। ଭୃଷଙ୍ଗ ପତ୍ର ପକେଇକି ଭଲ ଭାବରେ ଏସବୁକୁ ଭାଜି ନେବା। ଅଳ୍ପ ଟିକେ ଭାଜି ହୋଇସାରିଲା ପରେ ଏବେ ଏଥିରେ ଆମେ ପିଆଜ ଆଡ଼୍ କରିବା। ଆପଣମାନେ ଭାବୁଥିବେ କି ମୁଁ ପିଆଜକୁ ପ୍ରଥମେ କାହିଁକି ପକେଇଲି ନାହିଁ, ତ ପିଆଜକୁ ଆମେ ଏଇଠି ଏକଦମ ଫ୍ରାଏ କରିବା ନାହିଁ, ହାଲକା ଫ୍ରାଏ କରିବା, ଯେମିତି ପିଆଜ ଭଲ ଭାବରେ ତରକାରୀରେ ଭିଜିବଲ୍ ହେଉଥିବା ଦରକାର। ତ ଏଇଠି ମୁଁ ପିଆଜକୁ ପକେଇ ନେଇଛି। ଏଠି ପିଆଜର କ୍ୱାଣ୍ଟିଟି ଏଠି ଗୋଟିଏ ଅଛି, ତ ଆପଣମାନେ ଗୋଟେ ବଡ଼ ସାଇଜ୍ର ପିଆଜ ନିଅନ୍ତୁ, ନହେଲେ ନାହିଁ 2ଟି ପିଆଜ ନେଇଯାଆନ୍ତୁ। ତ ପିଆଜକୁ ଏଇଠି ଲମ୍ବା ଲମ୍ବା କରିକି କାଟିକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ତ ପିଆଜକୁ ଏଇଠି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଇଠି ଲିଡ଼୍କୁ କଭର୍ କରିନେଇଛି ପିଆଜ ଜଲ୍ଦି ମଉଳିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁଣି ଥରେ ଲିଡ଼୍କୁ ମୁଁ ବାହାର କରିନେଇଛି। ପାଖାପାଖି 1ରୁ 2 ମିନିଟ୍ ପରେ ପିଆଜ ଏଇଠି ଭଲ ଭାବରେ ମଉଳି ଆସିଲା। ଧ୍ୟାନ ରଖିବେ ଏଇ ରେସିପିରେ ଆପଣମାନେ ପିଆଜକୁ ବେଶୀ ଫ୍ରାଏ କରିବେ ନାହିଁ, ଅଳ୍ପ ଟିକେ ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ଏଇଠି ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଟମାଟୋକୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଇଠି କିଛି ମସଲା ଆଡ଼୍ କରିବା, ହଳଦୀ ଗୁଣ୍ଡ 1/2 ଚାମଚ, ଲଙ୍କା ଗୁଣ୍ଡ 1/2 ଚାମଚ, ଲୁଣ ସ୍ୱାଦ ହିସାବରେ ଆପଣମାନେ ଧ୍ୟାନ ରଖିକି ଲୁଣ ଆଡ଼୍ କରିବେ, କାହିଁକିନା ପ୍ରଥମେ ବି ଆମେ ଲୁଣ ଆଡ଼୍ କରିଛେ। ତ ଏବେ ଏଥିରେ ମାର୍କେଟରେ ମିଳୁଥିବା କରି ମସଲା ଆଡ଼୍ କରିନେବା। ତ ଏଇଠି ମୁଁ 1 ଚାମଚ କରି ମସଲା ଆଡ଼୍ କରିନେଇଛି, ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନିଅନ୍ତୁ। ମିକ୍ସ କରିସାରିଲା ପରେ 1ରୁ 2 ମିନିଟ୍ ପାଇଁ ଲିଡ଼୍କୁ କଭର୍ କରିନେବା, ଯାହାଫଳରେ କି ଟମାଟୋ ଭଲ ଭାବରେ ବଏଲ୍ ହୋଇଯିବ। ତ 1ରୁ 2 ମିନିଟ୍ ପରେ ଏଇଠି ମୁଁ ଲିଡ଼୍କୁ ବାହାର କରିନେଇଛି, ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଆମର ମସଲା ଏକଦମ ବନିକି ରେଡ଼ି ହୋଇଯାଇଛି, କାହିଁକିନା ଆମେ ପ୍ରଥମେ ଯେହେତୁ ରସୁଣ ଆଉ ଅଦାକୁ ଫ୍ରାଏ କରିଥିଲେ, ତ ମସଲା ଆଉ କଞ୍ଚା ନାହିଁ। ତ ଏବେ ଏଥିରେ ଆମେ ଯେଉଁ ସୋୟାବିନ୍ ଆଉ ଆଳୁକୁ ପକେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଏଇଠି ମିକ୍ସ କରିନିଅନ୍ତୁ। ଯଦି ଆପଣମାନେ ଏବେ ଯାକେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏଇ ରେସିପିର ଲିଙ୍କ୍ଟି ଲାଇକ୍ ଆଇକନ୍ରୁ ବି ମିଳିଯିବ।
ତ ଏଇଠି ଦେଖିପାରୁଥିବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଏଥିରେ ଟିକିଏ ପାଣି ଛିଞ୍ଚି ନେବା ଏଇଟା ମଶ୍ଚର କରିବା ପାଇଁ। ଯଦି ଆପଣମାନେ ରୁଟିରେ ଖାଇବାକୁ ଚାହୁଁଥିବେ ତ ଏଇଟା ଟିକିଏ ମଶ୍ଚର ଦରକାର, ସେଥିପାଇଁ ଟିକିଏ ପାଣି ଛିଞ୍ଚି ଦେଲେ ଏଇଟା ମଶ୍ଚର ହୋଇଯିବ। ତା'ପରେ ଲିଡ଼୍କୁ କଭର କରିନିଅନ୍ତୁ ପାଖାପାଖି 1-2 ମିନିଟ୍ ପାଇଁ। 1-2 ମିନିଟ୍ ପରେ ଏଇଠି ଲିଡ଼୍କୁ ବାହାର କରିକି ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ବସ୍ ଆମର ଏଇଠି ସୋୟାବଡ଼ି ଭଜା ବନିକି ରେଡ଼ି ହୋଇଯାଇଛି, ଆକୁ ଟିକିଏ ଚଟପଟା ବନେଇବା। ତ ଏଇଠି ଆପଣମାନଙ୍କୁ ମୁଁ ଆଳୁ ଦେଖାଇ ଦେଉଛି ବଏଲ୍ ହୋଇଛି କି ନାହିଁ, କେତେ ବଢ଼ିଆ ସେ ଆଳୁ ବଏଲ୍ ହୋଇଯାଇଛି ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଟିକିଏ ଚଟପଟା ବନେଇବା ପାଇଁ ଏଠି ମୁଁ ଟମାଟୋର ପେଷ୍ଟ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଇଠି ଟମାଟୋ କେଚପ୍, ଟମାଟୋ ସସ୍ ବି ଆଡ଼୍ କରିପାରିବେ। ତା'ପରେ ଗରମ ମସଲା 1 ଚାମଚ, ଆଉ ଏଠି ମୁଁ ଆମଚୁର ପାଉଡ଼ର 1 ଚାମଚ ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ ତାହେଲେ ଆପଣମାନେ ଏଇଠି ଗୋଟିଏ ଟମାଟୋ ପେଷ୍ଟ ବଦଳରେ 2 ଟମାଟୋର ପେଷ୍ଟ ନେଇପାରିବେ। ତା'ପରେ ଏସବୁକୁ ଭଲ ଭାବରେ ମିକ୍ସ କରିକି ଲିଡ଼୍କୁ କଭର କରିନେବା ପାଖାପାଖି 1-2 ମିନିଟ୍ ପାଇଁ। 1-2 ମିନିଟ୍ ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଲିଡ଼୍କୁ ମୁଁ ବାହାର କରିନେଇଛି, ଆକୁ ଭଲ ଭାବରେ ମିକ୍ସ କରିନେଇଛି। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେ ଆମର ସୋୟାବଡ଼ି ଆଉ ଆଳୁର ଭଜା ବନିକି ରେଡ଼ି ହୋଇଯାଇଛି, ବହୁତ ହି ବଢ଼ିଆ ଲାଗିବ। ଏବେ ଏଥିରେ ଧଣିଆ ପତ୍ର ପକାଇକି ଆକୁ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭାତ ହଉ କି ରୁଟି, ଗରମ ଭାତ ହଉ, ପଖାଳ ଭାତ ହଉ, ସବୁଥିରେ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଜମାରୁ ଭୁଲିବେନି, ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହିଲି, ନମସ୍କାର, ଥ୍ୟାଙ୍କ ୟୁ ଫର୍ ୱାଚିଂ।